ଚାଲନ୍ତୁ ଗୋଟେ ମନ ଟ୍ରେନ୍ରେ ବସିବା ଆଉ ଓଡ଼ିଶା ଟୁର୍ରେ ଯିବା। ଆପଣ ଭାବନ୍ତୁ ଆପଣ ବର୍ତ୍ତମାନ ଜଗନ୍ନାଥ ଧାମ ପୁରୀରେ ପହଞ୍ଚୁଛନ୍ତି। କୁନା ବାବୁ, ପୁରୀରେ ଗୋଟେ ବିଚିତ୍ର କଥା ହୁଏ ଆଜ୍ଞା, ପୁରୀ ଭାଷା ଟିକେ ଆମର ଟିକେ ଥ୍ରୋ ଯେଉଁଟା କହନ୍ତି ଅଲଗା, ଏ ମନି ଭାଇନା ଭଲ, ସେ ଗୋଟେ ବଡ଼ ଉପର ସ୍ତରକୁ ଯିବ ଗୋଟେ, ସେ ନନା ଭାଙ୍ଗ ଖାଇଦେଇଥିବ, ସେ ଶୁଆର ପିଲା ଭାଙ୍ଗ ଖାଇଦେଇଥିବ, ସେ ଗୋଟେ ବିଚିତ୍ର କଥା ହୁଏ ଆମ ଆଜ୍ଞା ପୁରୀରେ। ସେ ଭାବ ପିରତି ଭିନ୍ନ, ସିଏ ଶୁଆର ପିଲା ମନ୍ଦିର ପୋଛୁଥିଲା, ନନା ଚାଲି ଆଇଲେ ଭାଙ୍ଗ ଖାଇ କହିଲେ ମନି କ'ଣ ଚିକି ଚିକି ନା ନନା ଯାଇନ କି ନା କ'ଣ ହେଲା ନା କାଲି ପା ରାଷ୍ଟ୍ରପତି ହେଉଛନ୍ତି। ନନା କହିଲେ ଏ ରାଷ୍ଟ୍ରପତିଟାକୁ ଗଭର୍ଣ୍ଣର କି, ସିଏ ବି ଠିକ ରାଷ୍ଟ୍ରପତି ଆଜ୍ଞା କେଉଁ ଗଭର୍ଣ୍ଣର। ସେ ପୁରୀରେ ସେ ଭାଷାର ମିଠା ଅଲଗା ଆଜ୍ଞା। ପୁରୀ ଟ୍ରେନ୍ ଛାଡ଼ି ଦେଇଛି, ବର୍ତ୍ତମାନ ଆସି ପହଞ୍ଚିଛି ବରହମପୁରରେ। ବରହମପୁର ବିଶେଷ ବିଶେଷଣ ଲଗେଇ ପାରିବି ନାହିଁ, ଯାହା ସବୁ ଲାଗେ ତା ଦେହରେ। ସେ ଗୋଟେ ଚମତ୍କାର ଭାଷା, କ'ଣ ପାଇଁ ତାଙ୍କେ କଟକିଆ ଜାଗା କରିକି ସିନା ତୁ କରିବୁନି କି, ଗଞ୍ଜାମ ସନ୍ତାନ ଭାକୁଡ଼ା ପିଲା କାର୍ତ୍ତି ପକେଇ ଦେବି କ'ଣ ରେ, ଏ ଭାଷାର ମହତ୍ତ୍ୱ ଅଲଗା ଆଜ୍ଞା। ତେଣୁ ତା ବିଷୟରେ ମୁଁ ବିଶେଷ ଯାଉନାହିଁ, ମୁଁ ଚୁମ୍ବକରେ ଛୁଇଁକି ଆସୁଛି, ସମୟ ହେଇଗଲାଣି। ପରବର୍ତ୍ତୀ କେଉଁଟା କହୁଛ? ସମ୍ବଲପୁର। ଇଏ ବୁଆଇ ନୁନି ମାନେ ଆସିକିରି ଇନ୍ତା ଷ୍ଟେଜ୍ ଉପରେ ଇନ୍ତା ବୋଲେ ବିଚିତ୍ର ବିଚିତ୍ର ଶାଢ଼ୀ ମାନେ ପିନ୍ଧିକିରି କାଁ କାଁ ନାପତିଲି କରୁଛନ୍ତି ଯେ ମରି ନାଇଯିବ କାଁ ହଉ ବାବୁ, ପାଗଲ ହେଇଯିବ ହୋ, ମାନେ କାଁ ସିନେମା ସୁନିମି କରିକିରି ପାଗଲ କରିଦେବି ମୁଁ ସକେ। ସେ ଭାଷାର ମହତ୍ତ୍ୱ ଅଲଗା। ଆଉ ଯାଜପୁର? ନାଇଁ ନାଇଁ ଯାଜପୁର ତମେ ସେପଟକୁ ବୁଲିଗଲ ଯଦି ଆସ, ବାରିପଦା ବି ବଢ଼ିଆ ଭାଷା, ବାରିପଦା ଭାଷା ବେ ଡୁଙ୍ଗା କେନେ ଜଳେ ଚିରୁଣ୍ଟା ଦେ ତ ମଥାଟା ଖାଙ୍କିମି ମାନେ ପାନିଆ ଦେ ମୁଣ୍ଡ କୁଣ୍ଡେଇବି। ଆପଣ ଯଦି କରଞ୍ଜିଆ ଭିତରକୁ ବସିଯିବେ, ସେ ଭାଷା ଗୋଟେ ବାଥୁଡ଼ି ସମ୍ପ୍ରଦାୟ ଅଛନ୍ତି ଯେଉଁ ମହୁ ବିକନ୍ତି, କହିଥିଲି ତୁ ତେ ଗୋଟିଏ ଉଠିକି ତୁ ଆରେ ଗୀତ ଗାଉଛୁ ନା ଭାଇ କଥା କହୁଛୁ କ'ଣ ଭାଇ କହ। ଆପଣ ଯଦି ପଳେଇ ଆସିବେ ଆମ ସାର୍ଙ୍କ ଘର ବାଲେଶ୍ୱର, ସେ ବାଲେଶ୍ୱର ଫକୀରମୋହନ କରେଇ ପାରିଲେ ନାହିଁ, ବେ ବାପା 10 ପଇସା ଦେନି ବେ କିସ କରୁ, ନଡ଼ୁଆ ଖାଇତେ ଯିମି। ସେ ଭାଷା ଆଚ୍ଛା ବାଲେଶ୍ୱରରେ ପୁଣି ଡିଭିଜନ ଅଛି ଆଜ୍ଞା, ବେ ଯିମୁନ୍ ନା ଖାଇମୁନ୍ ନା ମାନେ ନା ସବୁଥିରେ। ଯଦି ଉତ୍ତର ବାଲେଶ୍ୱର ପଳେଇବେ, ବେ ଯିବୁ ହଁ, ଆରେ ତାକୁ ଛାଡ଼ି ସେ ହଁ କହୁଛି କି ନାଇଁ କହୁ, ତୁ କାଇଁ ହଁ କହୁଛୁ ଭାଇ। ତ ସେ ଭାଷା ବିଚିତ୍ର, ଆମରି ଓଡ଼ିଆ ଭାଷା। ଆପଣ ଯଦି ପଳେଇ ଆସିବେ ଅନୁଗୁଳ ତାଳଚେର ଏପଟ ବେଲ୍ଟକୁ, ସିଏ ବଢ଼ିଆ, ଆରେ ଆପକୁ ଗୁଟେ ମାରିବି ବେ ନୁଟେ ପାଣି ପିବୁ ତୁ କିରା ଭାବୁ, ସେ ମସ୍ତ ଭାଷା। ସେ ଇଂଲିଶ କହିଲା ବେ ହୁଆର ଗୁଇଙ୍ଗି, ତୁଇ ହୁଆର ଗୁଇଙ୍ଗି ବେ କହିଲା ହାରା ମୁଇଁ ସିନେମା ଗୁଇଙ୍ଗି, ତୁଇ କିରା ପାଇଁ ପଛରୁ ଡାକୁ ନା କିରା ଛବି ଖେଳୁଛି କହିଲା ହାରା ଜୁସ ଜୋସ୍ ଦେଖିକି ଆଇଛି ହାରା ଜୁସ ନିକା ସାରୁ ଗାଁ ହାରା ଜୁଡ ମାରିକି ଗୁଡ ଭାଙ୍ଗୁଛି ବେ କିରା ଭାବୁ। ସେ ଭାଷା ମହତ୍ତ୍ୱ ଅଲଗା ଆଜ୍ଞା। ଆଉ କଟକ ତ ଆମର ଆଶ୍ୱସ କସ୍ମୋପଲିଟନ୍ ସିଟି କଟକ, ଏଇବେ ତ ବା କୁଆଡ଼େ ଆମେରିକା ଯାଇଥିଲା ନାଇଁ ମ ନିଶ୍ଚିତ ଭାବରେ, ସେ ଯେଡ଼େ ବଡ଼ ଆକ୍ଟର ପ୍ରଶାନ୍ତ ନନ୍ଦ ଆମେ ଦେଖିନ ଚର୍ଚ୍ଚର ନେଖିବ ମାନେ ଭଲ ଲେଖନ୍ତି, ଚର୍ଚ୍ଚର ନେଖିବ କ'ଣ ପାର୍ଟି ସିଏ ବିଶ୍ୱାସ କରୁ ସେଣ୍ଟର ଉପରେ ଖେଳ, ତା ଦେହରେ ପୁଣି ସିନେମା ପଡ଼ିଥିବା ପାର୍ଟି ଦେଖିଲୁ ଏଇବେ, ଆରେ କି ସିନେମା ପାର୍କ ଉପରେ କରିଛି, ପାର୍କ ଉପରେ କରିଛି ପାର୍ଟି, ତୁ ଗୌରୀ ଶଙ୍କର ପାର୍କ ଦେଖିଥବୁ ବେ ସେ ଦୋସରା ସେ ପାର୍କ। ଭୁବନେଶ୍ୱର କିଛି ଭାଷା ନାହିଁ, ଆମ ସରି ଭୁବନେଶ୍ୱର ନିଜସ୍ୱ ଭାଷା କିଛି ନାହିଁ, ସେ ପାର୍କ ଉପରେ କରିଛି ଜୁରାକିକ୍ ପାର୍କ, ଯୋଉ ଜୁରାକିକ୍ ପାର୍କ କରିଛି ପାର୍ଟି କିଛି ନାହିଁ ମ ଦେଶୁ ଏଣ୍ଡୁ ଆମେରିକା କ୍ୟାମେରାରେ ବଡ଼ ବଡ଼ ଦୁଶୁଛନ୍ତି, ମାନେ ସେ ଷ୍ଟିଭେନ୍ ସ୍ପିଲବର୍ଗ ଶୁଣିଥିଲେ ସୁଇସାଇଡ଼ କରି ମରିଯାଇଥାନ୍ତା ଏତେ ପଇସା ଖର୍ଚ୍ଚ କରିଛି। ତେଣୁ ଆମ ଭାଷାର ମାଧୁର୍ଯ୍ୟତେ ମୁଁ ଖାଲି ଏତିକି ଅନୁରୋଧ କରିବାକୁ ଚାହୁଁଛି, ଏତେ ପ୍ରକାର ଭାଷା, ଆହୁରି ବହୁତ ଭାଷା ଛାଡ଼ିଗଲା ଆମର ଏଠି, ଜଟଣୀ ଫଟଣୀ ଆପଣ ଯାଉଛନ୍ତି ଖାଉଛନ୍ତି ଆସୁଛନ୍ତି ବୋଉ ଗଲେଇ ଆରେ ଯାଇଲାଣୁ, ଏସବୁ ଭାଷା ଆମର ଅଛି। ତା ଦେହରେ ପୁଣି ବୋଲଗଡ଼ ଫୋଲଗଡ଼, ଆରେ ଯାଇଥିଲୁ ସେଠି କୁନା ତ୍ରିପାଠୀଟି ବାଜିକି ଆସିବୁ, ଆରେ କୁନା ତ୍ରିପାଠୀ କ'ଣ ବାଜା ବାଜିକି ଆସିବୁ ମାନେ ଟଚ୍ କରିକି ଆସିବୁ ଆମେ ଯେଉଁ କହୁ ଛୁଇଁକି ଆସିବୁ। ତେଣୁ ଭାଷା ବିଚିତ୍ର, ଆମ ଓଡ଼ିଶାରେ ବିଭିନ୍ନ ପ୍ରକାର ଭାଷା ଅଛି। କହିବାର ତାତ୍ପର୍ଯ୍ୟ ହେଲା ଭାଷାକୁ ଭଲ ପାଆନ୍ତୁ, ଓଡ଼ିଆ ସିନେମାକୁ ଭଲ ପାଆନ୍ତୁ, ଆମମାନଙ୍କୁ ଭଲ ପାଆନ୍ତୁ, ଛାତିରେ ରଖିଥାନ୍ତୁ, କାଖେଇଥାନ୍ତୁ, କୋଳେଇଥାନ୍ତୁ, ମୁଣ୍ଡେଇଥାନ୍ତୁ। ବନ୍ଧୁ, ଆମେ ଏମିତି ଆପଣଙ୍କ ପାଇଁ ଦିନରାତି ଅନିଦ୍ରା ହେଇକି ପରିଶ୍ରମ କରିଚାଲିଥିବୁ।